ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ଟିଏଫ୍ ହଷ୍ଟେଲର ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳକୁ ନେଇ ଉତ୍ତେଜନା। ଗତକାଲି ଉଭୟ ଗୋଷ୍ଠୀର ଦୁଇ ଜଣ ଛାତ୍ରଙ୍କୁ ଆଣି ପୋଲିସ ଅଟକ ରଖିଥିଲା। ଅଟକ ଛାତ୍ରଙ୍କୁ ଛାଡ଼ିବା ଦିଗରେ ହଷ୍ଟେଲ ଛାତ୍ରମାନେ ବିଳମ୍ବିତ ରାତିରେ ହଷ୍ଟେଲରୁ ଚାଲି ଚାଲି ଚାଲିଯାଇ ଟାଉନ ଥାନା ଘେରାଉ କରିଥିଲେ ଏବଂ ପୋଲିସ ପରେ ଅଟକ ଛାତ୍ରମାନଙ୍କୁ ଛାଡ଼ି ଦେଇଥିଲା। ସେପଟେ ଗଣ୍ଡଗୋଳର କିଛି ଅଣଛାତ୍ର ସାମିଲ ଥିବା ଗୋଟିଏ ଗୋଷ୍ଠୀ ଅଭିଯୋଗ କରିଛନ୍ତି। ଏଣିକି ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ଏଫଆଇଆର ଦେଲା ପରେ ଆମର ଯେଉଁ ମାନେ ମାନେ କିଛି ମାନେ ଜାଣି ନଥାଏ ସେମାନଙ୍କୁ ବି ମାନେ ପୋଲିସ ଆଣିକରି ମାନେ ଲକଅପ୍ରେ ରଖିଥିଲା। ସେତିକି ମାନେ ଆମେ ବିରୋଧ କରିକି ସେ ମାନେ ଭଲ ପିଲାମାନେ ଯେମିତି ଲକଅପ୍ରେ ରଖିଥିଲେ ସେମାନଙ୍କୁ ଆଣିବାର ଲାଗି ସବୁ ହଷ୍ଟେଲର ଚାରି ହଷ୍ଟେଲ ସାର୍ କୌଣସି ହଷ୍ଟେଲ କିଛି ଗୋଟେ ପିଲା ନଥାଏ ସବୁ ହଷ୍ଟେଲ ସବୁ ପିଲାମାନେ ଆସିକରି ଆଜି ଆମେ ସାର୍ କଣ୍ଡିକି ଆସିଲୁ। ସାର୍ ବି ଆସୁରାନ୍ସ ଦେଇଛନ୍ତି କି ଆଜି ମାନେ ମାନେ କେନ୍ସି ବି ଯଦି ନେକ୍ସଟ ଏନ୍ତା ଫର୍ଦର ଏକ୍ସନ ମାନେ ଘଟଣା ହେଉଛି ଫର୍ଦର ସେ ଷ୍ଟ୍ରଙ୍ଗ ଆକ୍ସନ ନେବେ। ଭାଇ ଭାଇ ଆମେ କଥା ଲାଗୁନୁ ଝଗଡ଼ା ହେନୁ ସେଟା ଆମର ଭିତରେ ତିସ୍ରା ପର୍ସନ ଯଦି ଆସୁଛି ୱିଥଆଉଟ ଏନି ରିଜନ ମୋତେ ପିଟି ଦେବା ଇ ଯଦି ମୋତେ କହୁଛେ କିନା ଆମେ କିଛି ଭୁଲ ନାଇଁ କରି କହୁଛେ ଭୁଲ କାହାର ତିସ୍ରା ପର୍ସନ ହେ ତ ସେ ତିସ୍ରା ପର୍ସନ ସେ ଆଉ ବି ସେ ପିଲାଟା ଯେନ୍ ପିଲାଟା ଲିଡ୍ କରିକି ପିଟୁଥିଲା ସେ ପିଲା ଆଉ ଆମେ ଶୁଣିଛୁ କି ଗନ୍ ରଖିଥିଲା ହେଲା କି ନାଇଁ ରିଭଲଭର ରଖିଥିଲା ଗୁଲି ପିଲାକୁ ଦେଖେଇଛି ଏଇ ଭାଇଟା ତାକୁ ଦେଖେଇଛି ବି ଗୁଲିଟା ହେଲା କି ନାଇଁ ଏନ୍ତା ଇଟା ତୋର ଦିଲରେ ପଶ୍ବା ତ କେନ୍ତା ଲାଗ୍ବା ବୋଲି ତାକେ କୁହାହେଇଛି ବୋଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ରମାକାନ୍ତ ମହାନନ୍ଦ। ରମାକାନ୍ତ, କାହିଁକି ଛାତ୍ରମାନେ ଥାନା ଘେରାଉ କଲେ? କ'ଣ ଏଭଳି ସ୍ଥିତି ଉପୁଜିଲା? ଏ ଗୋଷ୍ଠୀ ସଂଘର୍ଷ କଥା ଯେଉଁ କୁହାଯାଉଛି, ଅଣଛାତ୍ରଙ୍କର ପ୍ରବେଶ କଥା କୁହାଯାଉଛି, ସବିଶେଷ ସୂଚନା କ'ଣ ଏ ବାବଦରେ? ଦେଖନ୍ତୁ, ଗତକାଲିର ଘଟଣା ଏଇଟା ଯୋଉ ଟିଏଫ୍ ଆମର ଯୋଉ ଜିଏମ୍ୟୁ କଲେଜର ଯୋଉ ଟିଏଫ୍ ହଷ୍ଟେଲ ଅଛି ଗଙ୍ଗାଧର ମେହେର ୟୁନିଭର୍ସିଟି କଲେଜ ଭିତରେ, ତା ଭିତରେ ଯୋଉ କଲେଜ ଭିତରେ କିଛି ଅଣଛାତ୍ର ପଶିଛନ୍ତି ଏବଂ ଗଣ୍ଡଗୋଳ ବି କରିଛନ୍ତି ବୋଲି ସିଧାସଳଖ ଅଭିଯୋଗ କରୁଛନ୍ତି ସେଇ ଷ୍ଟୁଡେଣ୍ଟ ମାନେ ଯୋଉମାନେ ହଷ୍ଟେଲରେ ରହୁଛନ୍ତି। ୟାଙ୍କ ଭିତରେ ଏବେ ଅଭିଯୋଗ କହିବା କଥା ହେଲା ଯେ ବିଭିନ୍ନ ସମୟରେ ଏମିତି ଗଣ୍ଡଗୋଳ ହଉଛି, କିନ୍ତୁ ଗତକାଲିର ଗଣ୍ଡଗୋଳଟା ଯେହେତୁ ଅଣଛାତ୍ରମାନେ ପ୍ରବେଶ କରିଛନ୍ତି ଏବଂ ହଷ୍ଟେଲର ଷ୍ଟୁଡେଣ୍ଟକୁ ପିଟିଛନ୍ତି, ୟାଙ୍କ ଭିତରେ ଦୁଇ ଗୋଷ୍ଠୀ ଗଣ୍ଡଗୋଳ ହେଇଛନ୍ତି, ତାକୁ ନେଇକରି ଥାନାକୁ ଥାନାବାଲା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଉଭୟ ଗୋଷ୍ଠୀର ଦୁଇ ଜଣଙ୍କୁ ନେଇକି ଟାଉନ ଥାନାରେ ଅଟକ ରଖିଥିଲା। ଏହାକୁ ବିରୋଧ କରିକିରି ଗତକାଲି ବିଳମ୍ବିତ ରାତିରେ ଶହ ଶହ ହଷ୍ଟେଲ ଛାତ୍ରମାନେ ଟାଉନ ଥାନାକୁ ଆସିଥିଲେ, ଘେରାଉ କରିଥିଲେ ଏବଂ ଘଟଣାସ୍ଥଳରେ ଆଇଏସି ସେମାନଙ୍କୁ ବୁଝାସୁଝା କରିଥିଲେ। ବର୍ତ୍ତମାନ ଆପଣମାନେ ଯାଆନ୍ତୁ, ଆମେ ଆଲୋଚନା ପରେ ଯାହା କିଛି ପଦକ୍ଷେପ ନେବୁ। ଯାହା ଖବର ଅଛି ଯେ ୟୁନିଭର୍ସିଟିର ଡେପୁଟି ରେଜିଷ୍ଟ୍ରର ଏଇ ଘଟଣାକୁ ନେଇକି ହସ୍ତକ୍ଷେପ କରିଛନ୍ତି ଏବଂ ଥାନା ଅଧିକାରୀଙ୍କ ସହିତ କଥାବାର୍ତ୍ତା କରିଛନ୍ତି, ଆଲୋଚନା କରିଛନ୍ତି। ଆଲୋଚନା ପରେ ଉଭୟ ଗୋଷ୍ଠୀର ଦୁଇ ଛାତ୍ରଙ୍କୁ ଛଡ଼ାଯାଇଛି। କିନ୍ତୁ ଏଠି ଗୋଟେ ସୂଚନା ଦେବା ପାଇଁ ଚାହୁଁଛି ଯେ ୟୁନିଭର୍ସିଟିର ଯୋଉ ହଷ୍ଟେଲ ଅଛି ସେଇ ହଷ୍ଟେଲରେ ବିଶେଷ ଭାବରେ ଏସ୍ଜେ ହଷ୍ଟେଲ, ଟିଏଫ୍ ହଷ୍ଟେଲ, ଏକଲବ୍ୟ ହଷ୍ଟେଲ, ଏ ହଷ୍ଟେଲ ମାନଙ୍କରେ ବିଭିନ୍ନ ସମୟରେ ଗଣ୍ଡଗୋଳ ହେବାର ଦେଖାଯାଏ, କିନ୍ତୁ ଅଣଛାତ୍ର ପ୍ରବେଶ କରିକିରି ତା ଭିତରେ ଯୋଉ ଗଣ୍ଡଗୋଳକୁ ଆଉ ଟିକେ ବଢେଇ ଦେଉଛନ୍ତି, ଯାହାକୁ ନେଇକିରି ହଷ୍ଟେଲର ଛାତ୍ରଛାତ୍ରୀମାନେ ଅଶାନ୍ତି ଜାହିର କରିଛନ୍ତି। ଓକେ, ଧନ୍ୟବାଦ। ଆମର ପ୍ରତିନିଧି ରମାକାନ୍ତ ମହାନନ୍ଦ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।